ପିଲାମାନେ ଆଜି ଆମେ କମ୍ ଆଉ ବେଶୀ ବିଷୟରେ ଆଲୋଚନା କରିବା। ଏଠାରେ ଦେଖିବା ବାମ ପଟେ କେତେକ ନୀଳ ରଙ୍ଗର ଛତା ଅଛି ଓ ଡାହାଣ ପଟେ କେତେକ ନାଲି ରଙ୍ଗର ଛତା ଅଛି। ତାହେଲେ ଦେଖିବା ବାମ ପଟେ କେତୋଟି ନୀଳ ରଙ୍ଗର ଛତା ଅଛି? 1 2 3। ଡାହାଣ ପଟେ ସେମିତି କେତୋଟି ନାଲି ରଙ୍ଗର ଛତା ଅଛି? 1 2 3 4 5। ଏଠାରେ ପିଲାମାନେ ଦେଖିବା ନୀଳ ରଙ୍ଗର ଛତା 3ଟି ଅଛି ଓ ନାଲି ରଙ୍ଗର ଛତା 5ଟି ଅଛି। ଏଠାରେ କେଉଁ ରଙ୍ଗର ଛତା ଗୁଡ଼ିକ ବେଶୀ ଅଛି? ନା ନାଲି ରଙ୍ଗର ଛତା ଗୁଡ଼ିକ ବେଶୀ ଅଛି ଓ ନୀଳ ରଙ୍ଗର ଛତା ଗୁଡ଼ିକ କମ୍ ଅଛି। ସେହିପରି ଏଠାରେ ଦେଖ ପିଲାମାନେ ତାରା ଆଉ ସୂର୍ଯ୍ୟର ଚିତ୍ର ଦିଆହେଇଛି। ତାହେଲେ ଏଠାରେ ଆମେ ଦେଖିବା କେତୋଟି ତାରା ଅଛନ୍ତି? ନା 1 2 3 4। ଏଠାରେ 4ଟି ତାରା ଅଛନ୍ତି ଓ ସୂର୍ଯ୍ୟର କେତୋଟି ଅଛନ୍ତି? ନା ସୂର୍ଯ୍ୟ ଗୋଟିଏ ଅଛି। ତାହେଲେ ପିଲାମାନେ ଏଠାରେ ଆମେ କହିବା ତାରା ବେଶୀ ଅଛନ୍ତି ନା ସୂର୍ଯ୍ୟ ବେଶୀ ଅଛନ୍ତି? ଯେହେତୁ ତାରା 4ଟି ଅଛନ୍ତି ତାରା ଗୁଡ଼ିକ ହେଉଛି ବେଶୀ ଅଛନ୍ତି ଓ ସୂର୍ଯ୍ୟ ଯେହେତୁ ଗୋଟିଏ ଅଛି ତେଣୁକରି ସୂର୍ଯ୍ୟ କମ୍ ଅଛି। ପିଲାମାନେ ଏଠାରେ ଦେଖିବା ପ୍ରଥମ ଚିତ୍ର ଓ ଦ୍ୱିତୀୟ ଚିତ୍ର ଲେଖା ହେଇଛି। ତେବେ ଏଠାରେ ଆମେ କହିବା ପ୍ରଥମ ଚିତ୍ରରେ କେତୋଟି ଚିତ୍ର ଅଛି? ନା ଗଣିବା ଆମେ 1 2 3 4 5 6। ଠିକ୍ ସେହିପରି ଦ୍ୱିତୀୟ ଚିତ୍ରରେ କେତୋଟି ଚିତ୍ର ଅଛି? ନା 1 2 3 4 5 6 7 8 9। ତାହେଲେ ଏଠାରେ ଆମେ ଦେଖିବା ପ୍ରଥମ ଚିତ୍ର ଯେଉଁଠି ଲେଖା ହେଇଛି ସେଠାରେ 6ଟି ଅଛି ଓ ଯେଉଁଠି ଦ୍ୱିତୀୟ ଚିତ୍ର ଲେଖା ହେଇଛି ସେଠାରେ 9ଟି ଅଛି। ତାହେଲେ ପ୍ରଥମ ଚିତ୍ର ଯେଉଁଠି ଲେଖା ହେଇଛି ସେଠାରେ କମ୍ ଚିତ୍ର ଅଛି ଓ ଯେଉଁଠି ଦ୍ୱିତୀୟ ଚିତ୍ର ଲେଖା ହେଇଛି ସେଠାରେ ବେଶୀ ଅଛି। ସେହିପରି ପିଲାମାନେ ଏଠାରେ ଦେଖିବା କେତେକ ନାଲି ଫୁଲ ଓ କେତେକ ନୀଳ ରଙ୍ଗର ଫୁଲ ଦିଆଯାଇଛି। ତାହେଲେ ଏଠାରେ ଆମେ କହିବା କେଉଁଠି କମ୍ ଅଛି କେଉଁଠି ବେଶୀ ଅଛି? ନା ଏଠାରେ ନାଲି ଫୁଲ ଗୁଡ଼ିକ ବେଶୀ ଅଛି ଓ ନୀଳ ରଙ୍ଗର ଫୁଲ ଗୁଡ଼ିକ କମ୍ ଅଛି।